ଯାଉଛନ୍ତି ଆପଣମାନଙ୍କର କରତାଳି ଦ୍ୱାରା। ଆଉ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସୁରକ୍ଷା ଜଗାଉଛି ଆପଣମାନଙ୍କର ଧୈର୍ଯ୍ୟ ଏବଂ ଆପଣମାନଙ୍କର ଅଢର ହସ। ଆସନ୍ତୁ ଆପଣମାନଙ୍କୁ ନେଇ ଯାଉଛୁ ଆଉ ଏକ ଦୁନିଆକୁ, ମାନେ ଗୀତ ନାଚ ଦୁନିଆଠୁ ଅଭିନୟ ଆଡକୁ। ଆଜ୍ଞା ହଁ, ଏଥିରେ ଅଛି ନାଚ, ଗୀତ ଏବଂ ଅଭିନୟ। ଆଉ ଆପଣମାନଙ୍କର ମନୋରଞ୍ଜନ ହେବା ସହିତ ପାଇବେ କିଛି ନୀତି ଶିକ୍ଷା ଏବଂ ଜୀବନ ଓ ସଂସାର ରକ୍ଷାର ବାର୍ତ୍ତା। ଆଚ୍ଛା ଅନୁଷ୍କା, ତମେ ମଧୁଆମାନଙ୍କୁ ଦେଖିଛ? ହଁ ଦେଖିଛି, ଏବଂ ଏମାନଙ୍କ ପାଇଁ ଗୋଟିଏ କବିତା ମଧ୍ୟ ଲେଖିଛି। କଣ ଗାଇବି? Yes, don't believe it quick. ତାହେଲେ ଶୁଣ। ମଦରେ ତତେ କୋଟି କୋଟି ଧନ୍ୟବାଦରେ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼ି କିଳି କିଳା ନାଦରେ, ସେ ଛାଡ଼ି କିଳି କିଳା ନାଦରେ, ଦିନ ଦ୍ୱିପ୍ରହରରେ ଚପଲ ହଜାଏ, ଚାଲୁଥାଏ ଖାଲି ପାଦରେ, ଚାଲୁଥାଏ ଖାଲି ପାଦରେ, ମଦରେ ତତେ କୋଟି କୋଟି ଧନ୍ୟବାଦରେ। ଆରେ ତୋ କବିତା ଶୁଣି ମୋର ମଧ୍ୟ ଇଚ୍ଛା ହେଉଛି ଗୋଟେ କବିତାଟିଏ ଗାଇବା ପାଇଁ। ତାହେଲେ ଡେରି କଣ ପାଇଁ, ଆରମ୍ଭ କର। ମଦରେ ତୋର ଯୁଗେ ଯୁଗେ ଧନ୍ୟବାଦରେ, ବ୍ରହ୍ମା କହିଛନ୍ତି ବେଦରେ, ତତେ ଯେ ଶ୍ରଦ୍ଧାରେ ଆଦରେ, ସେ ଶହେ ରହେ ନାହିଁ ନିରାପଦରେ, ମଦରେ ତତେ ଯୁଗେ ଯୁଗେ ଧନ୍ୟବାଦରେ। ଆରେ ହସିବା କଥା ନୁହେଁ, କେବେ ଭାବିଛ ତା ପରିବାର କଥା? ଏଇ ମଦ ପାଇଁ କେତେ ଯେ ବାହାନା ଆଉ କେତେ ଯେ ଫିକର ଏବଂ କେତେ ଯେ ଅଭିନୟ ତା ସ୍ତ୍ରୀ ନିକଟରେ। ଖାଲି ସେତିକି ନୁହେଁ, ମୁଁ ଜାଣିବାରେ ସେଇ ସ୍ତ୍ରୀଙ୍କ ପାଇଁ ସ୍ୱାମୀ ମାନେ ଆଜି ଘୋଡା ମଦୁଆ। ଆରେ ନା, ସେଥିପାଇଁ ଦାୟୀ ହେଉଛି ଆମ ସରକାର। ମୁଁ କିନ୍ତୁ ତୁମ କଥାରେ ଏକମତ ନୁହେଁ। ମୁଁ ଜାଣିବାରେ ଏଥିପାଇଁ ଦାୟୀ ହେଉଛି ଜଣେ ନାରୀ। କେମିତି? ତୁମର ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ। ଏହି ପ୍ରଶ୍ନର ଉତ୍ତର ଦେବ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ। ଏହି ଆକ୍ଟଟିକୁ ରହିଛି। ତାହେଲେ ଆସନ୍ତୁ ଦର୍ଶକ ସମାଜ, ଆଜି ଆମେ ଦେଖିବା, ଶୁଣିବା ଏବଂ ବୁଝି ନେବା ମଦମାନଙ୍କୁ ଠିକ ରାସ୍ତାକୁ ଆଣିବ କିଏ। ଚାଲନ୍ତୁ ସମସ୍ତେ ଦେଖିବା ଆଉ ଉପଭୋଗ କରିବା ଏହି ଆକ୍ଟଟିକୁ ଏବଂ ଉତ୍ସାହିତ କରିବା ଆମର କୁନି କୁନି କଳାକାର ମାନଙ୍କୁ। ଏଥିରେ ଅଭିନୟ କରିଛନ୍ତି ଆମ ବିଦ୍ୟାଳୟର ଗାୟତ୍ରୀ, ସୋନାଲି, କ୍ରିଷ୍ଣା ଏବଂ ଆଦ୍ୟାଶା। ଏଥିରେ ଆମକୁ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ସ୍ନେହାଶିଷ ଅନୁ, ଆଉ ମୁଁ ଆପଣଙ୍କର ପ୍ରିୟ ଦିଶା ପ୍ରିୟଦର୍ଶିନୀ। ନମସ୍କାର। ନମସ୍କାର। ନମସ୍କାର।